ଗୁଡ ଆଫ୍ଟରନୁନ୍ ବା ୟୁରୋପ ମହାଦେଶକୁ ଏହା ହେଉଛି ପିଲା ତୁମର ୟୁରୋପ ଚଳୁଥିବା ପିଲାମାନେ ଏହା ହେଉଛି ୟୁରୋପ ଏହା ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଏହା 35 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 71 ଡିଗ୍ରୀ 10 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଓ 65 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ତାହାକୁ 35 ଡିଗ୍ରୀ ଉତ୍ତର ଅକ୍ଷାଂଶ 35 ଡିଗ୍ରୀ ଉତ୍ତର ଅକ୍ଷାଂଶ ମାନେ ପିଲାମାନେ ହେଇଗଲା ତୁମର ହେଉଛି 35 ଡିଗ୍ରୀ ଉତ୍ତର ଅକ୍ଷାଂଶ ଉତ୍ତର ଅକ୍ଷାଂଶ ଠାରୁ 71 ଡିଗ୍ରୀ ଉତ୍ତର ଅକ୍ଷାଂଶ 35 ଡିଗ୍ରୀରୁ ତୁମର ଯିବ 71 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 10 ଡିଗ୍ରୀ ପଶ୍ଚିମ ଦ୍ରାଘିମା 10 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରହିଲା ତୁମର 10 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଓ 65 ଡିଗ୍ରୀ ଦ୍ରାଘିମା ମଧ୍ୟରେ ଅବସ୍ଥିତ 65 ଡିଗ୍ରୀ ଦ୍ରାଘିମା ମଧ୍ୟରେ ଏହା ଅବସ୍ଥିତ ପିଲାମାନେ ଏହା 35 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 71 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 10 ଡିଗ୍ରୀ ପଶ୍ଚିମ ଦ୍ରାଘିମା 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 10 ଡିଗ୍ରୀ ଦ୍ରାଘିମା ଓ 65 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ କେଉଁ କେଉଁ ମହାଦେଶ ୟୁରୋପ ମହାଦେଶ ଅବସ୍ଥିତି ୟୁରାଲ ପର୍ବତ ଶ୍ରେଣୀ ଏସିଆ ଓ ୟୁରୋପ ମଧ୍ୟରେ ସୀମାରେଖା ନିର୍ଣ୍ଣୟ କରୁଛି ୟୁରାଲ ପର୍ବତ ଶ୍ରେଣୀ ୟୁରାଲ ପର୍ବତ ଶ୍ରେଣୀ ଏସିଆ ଓ ୟୁରୋପ ମଧ୍ୟରେ ତୁମର ୟୁରାଲ ପର୍ବତ ଶ୍ରେଣୀ ରହୁଛି ତାହା ଦୁଇଟାକୁ ଅଲଗା ଅଲଗା କରି ରଖୁଛି ୟୁରୋପ ପରେ ଏସିଆ ମହାଦେଶ ୟୁରୋପର ପୂର୍ବରେ ରହିଲା ତୁମର ଏସିଆ ମହାଦେଶ ତାପରେ ପଶ୍ଚିମରେ ଆଟଲାଣ୍ଟିକ ଆଟଲାଣ୍ଟିକ ମହାସାଗର ଉତ୍ତରରେ ସୁମେରୁ ମହାସାଗର ଏବଂ ଦକ୍ଷିଣରେ ଭୂମଧ୍ୟ ସାଗର ଓ ଆଫ୍ରିକା ମହାଦେଶ ଅବସ୍ଥିତ ଦକ୍ଷିଣରେ ରହିଛି ତୁମର ଆଫ୍ରିକା ଏଇଟା ତାପରେ ରହିଲା ତୁମର ଭୂମଧ୍ୟ ସାଗର ହେଉଛି ମେଡିଟେରିଆନ ସି ଅଛି ତାପରେ ତୁମର ପୂର୍ବରେ ରହିଲା ଏସିଆ ମହାଦେଶ ପରେ ଏସିଆ ମହାଦେଶ ପଶ୍ଚିମରେ ଆଟଲାଣ୍ଟିକ ମହାସାଗର ରହୁଛି ତୁମର ଏଇଟା ଆଟଲାଣ୍ଟିକ ମହାସାଗର ଆଟଲାଣ୍ଟିକ ମହାସାଗର ଆଉ ହେଲା ପୂର୍ବରେ ତୁମର ଏସିଆ ପୂର୍ବରେ ଏସିଆ ତାପରେ ପଶ୍ଚିମରେ ଆଟଲାଣ୍ଟିକ ତାପରେ ଉତ୍ତରରେ ସୁମେରୁ ଦକ୍ଷିଣରେ ଭୂମଧ୍ୟ ସାଗର ତଳେ ଅଛି ମେଡିଟେରିଆନ ସି ଓ ଆଫ୍ରିକା ମହାଦେଶ ଅବସ୍ଥିତ ରହିଲା ଆଫ୍ରିକା ମହାଦେଶ ୟୁରୋପ ମହାଦେଶ ହେଉଛି ଏକ ଉପଦ୍ୱୀପ ଉପଦ୍ୱୀପ ମାନେ ପିଲା ହେଲେ ପିଲାମାନେ ଯାହାର ତିନି ପାର୍ଶ୍ୱରେ ଜଳଭାଗ ଘେରି ରହିଥିବ ଓ ଗୋଟିଏ ପାର୍ଶ୍ୱ କେବଳ ସ୍ଥଳଭାଗ ଥିବ ତାହାକୁ କୁହାଯାଏ ଉପଦ୍ୱୀପ ଯେଉଁ ଭୂଖଣ୍ଡ ତିନି ପଟେ ଜଳରାଶି ଘେରି ରହିଥାଏ ଏବଂ ଗୋଟିଏ ପଟେ ସ୍ଥଳଭାଗ ଥାଏ ତାହାକୁ ଆମେ ଉପଦ୍ୱୀପ କହିବା ତିନି ପାର୍ଶ୍ୱରେ ଜଳଭାଗ ଘେରି ରହିଛି ଯେମିତିକି ଏହାର ପଶ୍ଚିମରେ ରହିଲା ତୁମର ଆଟଲାଣ୍ଟିକ ମହାସାଗର ଦକ୍ଷିଣରେ ରହିଲା ତୁମର ମେଡିଟେରିଆନ ସି ଭୂମଧ୍ୟ ସାଗର ତାପରେ ତୁମର ଉତ୍ତରରେ ରହିଲା ସୁମେରୁ ମହାସାଗର ସେଥିପାଇଁ ତିନି ପାର୍ଶ୍ୱରେ ଜଳଭାଗ ରହିଥିବାରୁ ଏହାକୁ କୁହାଯାଉଛି ଏକ ଉପଦ୍ୱୀପ ପ୍ରାକୃତିକ ଗଠନ ୟୁରୋପକୁ ତିନୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି ଯଥା ଉତ୍ତର ପଶ୍ଚିମ ଭାଗର ମାଲଭୂମି ମଧ୍ୟଭାଗର ସମତଳ ଭୂମି ଦକ୍ଷିଣ ଭାଗରେ ଭଙ୍ଗିଲ ପର୍ବତ ଶ୍ରେଣୀ ଓ ମାଲଭୂମି ଆସୁ ଆମେ ଦେଖିବା ପଶ୍ଚିମ ଭାଗର ମାଲଭୂମି କିପରି ଏହା ହେଉଛି ପଶ୍ଚିମ ଭାଗ ଏଇଟା ଯେଉଁ ଦେଖାଯାଉଛି ଏହା ହେଉଛି ପଶ୍ଚିମ ଭାଗ ପଶ୍ଚିମ ଭାଗରେ ଏଇଟା ହେଲା ତୁମର ମାଲଭୂମି ତାପରେ ରହିଲା ତୁମର ସମତଳ ଭୂମି ତାର ମଧ୍ୟବର୍ତ୍ତୀ ଅଞ୍ଚଳକୁ କୁହାଯାଉଛି ସମତଳ ଭୂମି ଆଉ ଗୋଟେ ରହିଲା ତୁମର ମଧ୍ୟ ଦକ୍ଷିଣ ଭାଗରେ ରହିଲା ଭଙ୍ଗିଲ ପର୍ବତ ଶ୍ରେଣୀ ଦକ୍ଷିଣ ଭାଗରେ ଯୋଉ ରହିଛି ଏଗୁଡା ସବୁ ଭଙ୍ଗିଲ ପର୍ବତ ଶ୍ରେଣୀ ତିନି ଭାଗରେ ବିଭକ୍ତ କରାଗଲା ଗୋଟେ ହେଲା ମାଲଭୂମି ତାପରେ ମଧ୍ୟବର୍ତ୍ତୀ ଅଞ୍ଚଳ ହେଲା ସମତଳ ଭୂମି ଓ ଦକ୍ଷିଣରେ ରହିଲା ଭଙ୍ଗିଲ ପର୍ବତ ଶ୍ରେଣୀ ଆଲପସ୍ ହେଉଛି ୟୁରୋପର ପ୍ରଧାନ ଓ ଉଚ୍ଚତମ ପର୍ବତମାଲା ଏହା ରହିଲା ଆଲପସ୍ର ଚିତ୍ର ଦେଖିପାରୁଥିବା ପିଲେ ଏହା ହେଉଛି ଆଲପସ୍ର ଏହା ମହାଦେଶର ପ୍ରଧାନ ଓ ଉଚ୍ଚତମ ପର୍ବତମାଲା ସବୁଠାରୁ ଉଚ୍ଚ ପର୍ବତ କହିଲେ ଆମେ ପାରିବ ଆଲପସ୍ ତାପରେ ରହିଲା ନଦୀ ୟୁରୋପର ଅଧିକାଂଶ ନଦୀ କ୍ଷୁଦ୍ର ଏବଂ ଚିରସ୍ରୋତା ଓ ସୁନାବ୍ୟା ଛୋଟ ଛୋଟ କିନ୍ତୁ ଚିରସ୍ରୋତା ଯେଉଁଥିରେ କି ସବୁବେଳେ ପାଣି ରହିଥାଏ ସବୁବେଳେ ସ୍ରୋତା
ୟୁରୋପର ନଦୀ ଗୁଡ଼ିକର ନାମ ହେଲା ରାଇନ୍, ପୋ, ଟେମ୍ସ, ରୁର୍, ଏଲ୍ବୋ, ଡାନ୍ୟୁବ୍, ଭଲ୍ଗା, ଡନ୍, ନିପର୍ ଇତ୍ୟାଦି। ରାଇନ୍ ନଦୀ ହେଉଛି ୟୁରୋପର ସର୍ବପ୍ରଧାନ ନଦୀ। ରାଇନ୍ ନଦୀ ହେଉଛି ୟୁରୋପର ସବୁଠାରୁ ପ୍ରଧାନ ନଦୀ, ବଡ଼ ନଦୀ। ଏହା ଆଲ୍ପସ୍ ପର୍ବତରୁ ବାହାରି ଜର୍ମାନୀ ଏବଂ ନେଦରଲ୍ୟାଣ୍ଡ ମାଧ୍ୟମରେ ପ୍ରବାହିତ ହୋଇ ଉତ୍ତର ମହାସାଗରରେ ପଡ଼ିଛି। ଏହା କେଉଁଠାରୁ ବାହାରିଛି? ଆଲ୍ପସ୍ ପର୍ବତମାଳାରୁ ବାହାରିଛି। ଆଲ୍ପସ୍ ପର୍ବତରୁ ବାହାରି ଜର୍ମାନୀ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ପ୍ରବାହିତ ହୋଇଛି, ଯାଇକି ସେ ଉତ୍ତର ମହାସାଗରରେ ମିଶିଛି। ଜଳବାୟୁ, ୟୁରୋପର କିପରି ଭାବରେ ଜଳବାୟୁ ପ୍ରବାହିତ ହୁଏ? ୟୁରୋପ ମହାଦେଶର ଅଧିକାଂଶ ଭାଗ ସମୁଦ୍ର ନିକଟବର୍ତ୍ତୀ ହୋଇଥିବା ତିନି ଆଡ଼ରେ ଜଳଭାଗ ଘେରି ରହିଛି। ଏହାର ପ୍ରାୟତଃ ସମସ୍ତ ଦେଶ ସମୁଦ୍ର ପାଖାପାଖି ଅଞ୍ଚଳରେ ଅବସ୍ଥିତ, ସେଥିପାଇଁ ସେଠାରେ ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ସାମୁଦ୍ରିକ ପ୍ରଭାବ ପଡ଼ିଥାଏ। ପୂର୍ବ ଭାଗ ଓ ମଧ୍ୟ ଭାଗ ସମୁଦ୍ର ଠାରୁ ଦୂରରେ ଥିବାରୁ ସେଠାରେ ସାମୁଦ୍ରିକ ବାୟୁର ପ୍ରଭାବ କମ୍ ପଡ଼ିଥାଏ। ପୂର୍ବ ଭାଗ ଓ ମଧ୍ୟ ଭାଗ ଏହା ଜଳଭାଗ ଠାରୁ ବେଶୀ ଦୂରରେ ଥିବାରୁ ସେଠାରେ ସାମୁଦ୍ରିକ ପ୍ରଭାବ କମ୍ ପଡ଼ିଥାଏ। ଯେହେତୁ ମାନେ ସମୁଦ୍ର ଠାରୁ ଟିକେ ବେଶୀ ଦୂରରେ ଅବସ୍ଥିତ, ଏଠାରେ ସାମୁଦ୍ରିକ ପ୍ରଭାବ ବେଶୀ ପଡ଼େ ନାହିଁ, ସେଥିପାଇଁ ସେଠାରେ କେବଳ ଗ୍ରୀଷ୍ମ ଓ ଶୀତ ଋତୁ ଅନୁଭୂତ ହୁଏ। ଯେଉଁଠାରେ ସାମୁଦ୍ରିକ ପ୍ରଭାବ ପଡ଼େ ନାହିଁ ସେଠାରେ ହିଁ ଗ୍ରୀଷ୍ମ ଓ ଶୀତ ଋତୁ ଅନୁଭୂତ ହେବ। ମଧ୍ୟବର୍ତ୍ତୀ ଅଞ୍ଚଳ ଓ ପୂର୍ବ ଅଞ୍ଚଳ ସମୁଦ୍ର ଠାରୁ ଦୂରରେ ଥିବାରୁ ଏଠାରେ କଣ ହୁଏ ପିଲାମାନେ? ସାମୁଦ୍ରିକ ପ୍ରଭାବ କମ୍ ପଡ଼ିଥାଏ, ସେଥିପାଇଁ ସେଠାରେ ଶୀତ ଋତୁ ଓ ଗ୍ରୀଷ୍ମ ଋତୁ ଅନୁଭୂତ ହୁଏ। ୟୁରୋପର ପୂର୍ବ ଭାଗ ଓ ମଧ୍ୟଭାଗ ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ଯେଉଁ ଅଞ୍ଚଳ ମାନେ ସମୁଦ୍ର ଠାରୁ ଦୂରରେ ଅବସ୍ଥିତ ସେହି ଅଞ୍ଚଳରେ ସାମୁଦ୍ରିକ ପ୍ରଭାବ କମ୍ ପଡ଼ିବ ଓ ସେଠାରେ ଗ୍ରୀଷ୍ମ ଋତୁ ଓ ଶୀତ ଋତୁରେ ଅଧିକ ଗରମ ଲାଗିବ ଓ ଶୀତ ଋତୁରେ ଅଧିକ ଶୀତ ଲାଗିବ। ଯେଉଁ ଅଞ୍ଚଳ ସମୁଦ୍ର ଠାରୁ ଦୂରରେ କେଉଁ କେଉଁ ଅଞ୍ଚଳ ଅବସ୍ଥିତ? ମଧ୍ୟଭାଗ ଅଞ୍ଚଳ ଓ ତୁମର ପୂର୍ବ ଅଞ୍ଚଳ। ଏ ପ୍ରକାର ଜଳବାୟୁକୁ ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ କୁହାଯାଏ। ଗରମ ଋତୁ ଗ୍ରୀଷ୍ମ ଋତୁରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଶୀତ ଅନୁଭୂତ ହୁଏ, ଏପରି ଜଳବାୟୁକୁ କୁହାଯାଏ ନାତିଶୀତୋଷ୍ଣ ଜଳବାୟୁ। ୟୁରୋପ ମହାଦେଶରେ ସାମୁଦ୍ରିକ ପ୍ରଭାବ କମ୍ ବେଶୀ ଯୋଗୁଁ ସର୍ବୋଚ୍ଚ ତାପମାନ ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ବ୍ୟବଧାନ ଅଧିକ ଥାଏ ଏବଂ ବାର୍ଷିକ ବୃଷ୍ଟିପାତ ମଧ୍ୟ କମ୍ ହୋଇଥାଏ। ପିଲାମାନେ ୟୁରୋପ ମହାଦେଶରେ ସାମୁଦ୍ରିକ ପ୍ରଭାବ କମ୍ ବେଶୀ ଯୋଗୁଁ ସର୍ବୋଚ୍ଚ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ଅଧିକ ଥାଏ। ତାର ସର୍ବୋଚ୍ଚ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ବ୍ୟବଧାନ ବହୁତ ଥିବ ଓ ଅଧିକ ଥାଏ ଏବଂ ବାର୍ଷିକ ବୃଷ୍ଟିପାତ ମଧ୍ୟ କମ୍ ହୋଇଥାଏ ଆଉ ବର୍ଷରେ ତାର ବୃଷ୍ଟିପାତର ପରିମାଣ ମଧ୍ୟ କମ୍। ହାଇଏଷ୍ଟ ଟେମ୍ପରେଚର ଇଭର ରେକର୍ଡ ଡିଗ୍ରୀ ସେଲସିୟସରେ ହେଉଛି ତୁମର ଦେଖ ସମସ୍ତ ଜାଗା ଗୁଡ଼ିକ 38.5, କେଉଁଠି 44.1, 47.3, ତାପରେ ତୁମର ରହିଲା 43 ଡିଗ୍ରୀ, 4.3, 3.4, ଏଠି ରହିଲା -0.6। ଜଣାପଡ଼ୁଛି ଯେ ଏହାର ବ୍ୟବଧାନ ଅଧିକ, ସେଥି ବ୍ୟବଧାନ ଅଧିକ ଥିବାରୁ ଏହାର ବୃଷ୍ଟିପାତ ମଧ୍ୟ କମ୍ ହୋଇଥାଏ, କମ୍ ବର୍ଷା ଏଠାରେ ଅନୁଭୂତ ହୁଏ। ପ୍ରାକୃତିକ ଉଦ୍ଭିଦ, ଏଠାରେ ଦୁଇ ପ୍ରକାର ତୃଣ ଅଞ୍ଚଳ ଦେଖାଯାଏ, ଗୋଟିଏ ହେଲା ତୁନ୍ଦ୍ରା ଅଞ୍ଚଳ ଆଉ ଗୋଟିଏ ହେଲା ଟାଇଗା ଅଞ୍ଚଳ। ତୁନ୍ଦ୍ରା ଅଞ୍ଚଳ ଓ ଟାଇଗା ଅଞ୍ଚଳ ଯୋଉ ପର୍ପଲ୍ କଲର୍ର ଅଛି, ବାଇଗଣୀ ରଙ୍ଗର, ସେଟା ହେଲା ତୁମର ତୁନ୍ଦ୍ରା ଅଞ୍ଚଳ। ଓ ଟାଇଗା ଅଞ୍ଚଳ ଉଦ୍ଭିଦ କିପରି ଭାବରେ ଦେଖାଯାଏ? ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ଓ ସୁମେରୁ ମହାସାଗର ଠାରୁ ଏଠାରେ ବର୍ଷର ଅଧିକାଂଶ ସମୟ
ଥଣ୍ଡା ଅନୁଭୂତ ହୁଏ, କମ୍ ସମୟ ପାଇଁ ଗ୍ରୀଷ୍ମ ଋତୁ ହୁଏ। ତମେ ପ୍ରଥମରୁ ପଢ଼ିଲେ ଯେ ଏହା କେଉଁ ମହାସାଗର ଉପକୂଳବର୍ତ୍ତୀ? ସୁମେରୁ ମହାସାଗର। ସୁମେରୁ ମହାସାଗର ମେରୁ ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ଅଧିକ ଥଣ୍ଡା ଅନୁଭୂତ ହୁଏ, କମ୍ ସମୟ ପାଇଁ ଶୀତ ଋତୁ କିମ୍ବା ଗରମ ସମୟ ରହିଥାଏ। ପାଇଁ ସେଠାରେ ସୁନ୍ଦ୍ରା ଜାତୀୟ କିମ୍ବା ଲାଇକେନ୍ ଜାତୀୟ ଶୈବାଲ ଓ ହିମଗୁଲ୍ମ ଜନ୍ମେ। ଗ୍ରୀଷ୍ମ ଋତୁରେ ବରଫ ତରଳିଲେ ଏଠାରେ କ'ଣ ହୁଏ? ଲାଇକେନ୍ ଜାତୀୟ ଶୈବାଲ, ଏହା ହେଉଛି ତୁମର ଶୈବାଲ। ଏପରି ଭାବରେ ତୁମର ଶୈବାଲ ଦେଖାଯିବ। ହିମଗୁଲ୍ମ ଛୋଟ ଛୋଟ ଗୁଲ୍ମ, ଏହାକୁ କୁହାଯାଏ ତୁନ୍ଦ୍ରା ଉଦ୍ଭିଦ। ତାକୁ କ'ଣ କୁହାଯିବ? ତୁନ୍ଦ୍ରା ଉଦ୍ଭିଦ। ଉତ୍ତରାଞ୍ଚଳ ଦକ୍ଷିଣକୁ ଟାଇଗା ଅଞ୍ଚଳ ଅବସ୍ଥିତ। ତୁନ୍ଦ୍ରାଞ୍ଚଳର ଦକ୍ଷିଣକୁ ତୁମର କ'ଣ ରହିଛି? ଟାଇଗା ଅଞ୍ଚଳ। ତୁନ୍ଦ୍ରାଞ୍ଚଳର ଦକ୍ଷିଣକୁ ତାପମାତ୍ରା ଅଧିକ ହୋଇଥାଏ, ତେଣୁ ଏଠାରେ ବୃକ୍ଷ ଅଧିକ ଉଚ୍ଚ ଏବଂ ସଲଖ ହୋଇଥାଏ। ଏହାକୁ ଟାଇଗା ଅଞ୍ଚଳ କୁହାଯାଏ। ଟାଇଗା ଅଞ୍ଚଳରେ କ'ଣ ପିଲାମାନେ ତୁମର ବୃକ୍ଷ ସବୁ ବଡ଼ ବଡ଼ ହେଇଥିବ? ଟାଇଗା ଅଞ୍ଚଳରେ ତୁମର ଗଛ ମାନେ କ'ଣ ହେଇଥିବ? ସବୁ ବଡ଼ ବଡ଼ ହେଇଥିବ ଏବଂ ସଲଖ ହୋଇଥାଏ, ସିଧା ରହିଥାଏ। ଏହାକୁ ଟାଇଗା ଅଞ୍ଚଳ କୁହାଯାଏ। ରୁଷୀୟ ଭାଷାରେ ଟାଇଗାର ଅର୍ଥ ବିଶୁଦ୍ଧ ଅବ୍ୟବହୃତ। ଟାଇଗା ଅରଣ୍ୟର ବୃକ୍ଷ ଗୁଡ଼ିକ ଶଙ୍କୁ ଆକୃତିର, ଏପରି ଆକୃତିର, ଏହା ହେଉଛି ଶଙ୍କୁ ଆକୃତିର, ଟେଙ୍ଗା ଓ ନରମ କାଠ ବିଶିଷ୍ଟ ଏବଂ ପତ୍ର ସରୁ ଓ ତଲମୁହା ହୋଇଥାଏ। ପତ୍ର ଗୁଡ଼ିକ କିପରି ହେଇଥିବ? ତଲମୁହା, ସବୁ ତଲମୁହା ହୋଇକି ଏହାକୁ ଟାଇଗା ଅରଣ୍ୟର ବୃକ୍ଷ ବୋଲି କୁହାଯାଏ। ଚିରହରିତ ଅରଣ୍ୟ, ଚିରହରିତ ମାନେ ସବୁ ବର୍ଷର ସବୁ ସମୟରେ ଏହା ସବୁଜ ହୋଇକି ରହିଥାଏ। ଟାଇଗା ଅଞ୍ଚଳର ଅରଣ୍ୟର ପ୍ରଧାନ ପ୍ରାକୃତିକ ଉଦ୍ଭିଦ ହେଲା, ସମସ୍ତ ଉଦ୍ଭିଦ ଗୁଡ଼ିକ ମଧ୍ୟରେ ପ୍ରଧାନ ଉଦ୍ଭିଦ ଗୁଡ଼ିକ ବାଛି ନେବା, ସେଗୁଡ଼ିକ ହେଲା ଓକ୍, ପାଇନ୍, ସ୍ପର୍ସ, ସ୍ଥିର ଜାତୀୟ ବୃକ୍ଷ। ହେଲା ଓକ୍, ପାଇନ୍, ତାପରେ ସ୍ପର୍ସ, ଆଉ ରହିଲା ଫିର୍। ଏହା ଟାଇଗା ଅଞ୍ଚଳର ପ୍ରଧାନ ପ୍ରାକୃତିକ ଉଦ୍ଭିଦ। ପୂର୍ବ ଭାଗରେ କମ୍ ବର୍ଷା ହେଉଥିବାରୁ ସେଠାରେ ତୃଣ ଓ ଗୁଲ୍ମ ଦେଖାଯାଏ। ପୂର୍ବ ଭାଗରେ କିନ୍ତୁ କମ୍ ବର୍ଷା ହୁଏ, ସେଠାରେ ଗୁଲ୍ମ ଜାତୀୟ ତୃଣ ଜାତୀୟ ଉଦ୍ଭିଦ ଦେଖାଯାଏ। ତୃଣଭୂମି ଅଞ୍ଚଳକୁ ଷ୍ଟେପ୍ କୁହାଯାଏ। ତୃଣଭୂମି ଅଞ୍ଚଳକୁ କ'ଣ କୁହାଯାଏ? ଷ୍ଟେପ୍ କୁହାଯାଏ। ହେଉଛି ଷ୍ଟେପ୍ର ଦେଖିବା ତ ୟୁରୋପ ମହାଦେଶର ବନ୍ୟଜନ୍ତୁ। ସୁନ୍ଦ୍ରା ଅଞ୍ଚଳରେ ଓ ଟାଇଗା ଅଞ୍ଚଳରେ ରହୁଥିବା ପ୍ରାଣୀମାନଙ୍କର ଚମଡ଼ା ମୋଟା ଓ ଅଧିକ ଲମଯୁକ୍ତ, ଚର୍ବି ଜମା ହୋଇ ରହିଥାଏ। ପିଲାମାନେ ଟାଇଗା ଅଞ୍ଚଳରେ ଅଧିକ ଥଣ୍ଡା ଅନୁଭୂତ ହେଉଥିବାରୁ ଏମାନଙ୍କୁ ଥଣ୍ଡା ଦାଉରୁ ରକ୍ଷା କରିବା ପାଇଁ କ'ଣ ଅଛି? ତାଙ୍କର ଲମ ଅଛି ଓ ଚର୍ବି ଅଛି, ସେଥିପାଇଁ ଏହା ତାଙ୍କୁ ଶୀତରୁ ରକ୍ଷା କରିଥାଏ। ତ ବନ୍ୟପ୍ରାଣୀ ଗୁଡ଼ିକ ହେଲେ ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି। ଟାଇଗା ଅଞ୍ଚଳରେ ରହୁଥିବା ମୁଖ୍ୟ ବନ୍ୟପ୍ରାଣୀ ହେଲେ ଲେଙ୍କସ୍, ମିଙ୍କ, ଏରମିନ୍, ଧଳା କକିଶିଆଲି ଇତ୍ୟାଦି। ତାପରେ ଦେଖିପାରୁଥିବ ଏରମିନ୍ର ଚିତ୍ର, ତାପରେ ହେଲା ଧଳା କକିଶିଆଲି, ଆଉ ଗୋଟେ ରହିଲା। ତାପରେ ଆମେ ପଢ଼ିବା ୟୁରୋପର ଦେଶ ଓ ସହର। ୟୁରୋପ ମହାଦେଶରେ ଅନେକ ଦେଶ ଓ ସହର ଅଛି। ୟୁରୋପ 44 ଦେଶ ଅଛି। ଜନସଂଖ୍ୟା ଦୃଷ୍ଟିରୁ ୟୁରୋପ ପୃଥିବୀର ତୃତୀୟ ଜନସଂଖ୍ୟା ଥିବା ମହାଦେଶ। କେତେ ନମ୍ବର ଅଛି ପିଲାମାନେ ଜନସଂଖ୍ୟାରେ? ଏହା ତିନି ସ୍ଥାନ। ପ୍ରଥମ ରହିଲା ଚୀନ, ତାପରେ ରହିଲା ଭାରତ, ତାପରେ ରହିଲା ଜନସଂଖ୍ୟା ଦୃଷ୍ଟିରୁ ମହାଦେଶ ହିସାବରେ ଏହା ତୃତୀୟ। ମହାଦେଶ ହିସାବରେ କେତେ ନମ୍ବର? ଏଇଟା ତୃତୀୟ। ଆଉ ଏଠାରେ ଅଛି ତୁମର 44 ଦେଶ। କେତୋଟି ଦେଶ ଅଛି? 44। ଦେଶ ଗୁଡ଼ିକର ନାମ ପଢ଼ିବା। ଦେଶ ଗୁଡ଼ିକର ନାମ ହେଲା ଫ୍ରାନ୍ସ, ଯୁକ୍ତରାଜ୍ୟ, ସ୍ପେନ୍, ବେଲଜିୟମ, ଜର୍ମାନୀ, ପୋଲାଣ୍ଡ, ନରୱେ, ଇଟାଲୀ, ସ୍ୱିଜରଲ୍ୟାଣ୍ଡ ଇତ୍ୟାଦି। ଭାଟିକାନ ସିଟି ୟୁରୋପ ଓ ପୃଥିବୀର କ୍ଷୁଦ୍ରତମ ଦେଶ।
ୟୁରୋପର ଛୋଟ ସବୁଠାରୁ ଛୋଟ ଦେଶ ହେଲା ଭାଟିକାନ ସିଟି। ଏହା ପୃଥିବୀର ମଧ୍ୟ ସବୁଠାରୁ ସାନ ଦେଶ। ପୃଥିବୀର ଅଛନ୍ତି ସେମାନଙ୍କ ଭିତରେ ସାନ ଦେଶ ହେଉଛି ଭାଟିକାନ ସିଟି। ଏହା କେଉଁ ମହାଦେଶରେ ଅବସ୍ଥିତ? ଏହା ୟୁରୋପ ମହାଦେଶରେ ଅବସ୍ଥିତ। ଏହା ହେଉଛି ତୁମର ରୋମ୍ର ଚିତ୍ର। ରୋମ୍ ରୋମ୍ ସହରର ଏହା ଚିତ୍ର। ଏହା କେଉଁ ମହାଦେଶରେ ଅବସ୍ଥିତ? ୟୁରୋପ। ୟୁରୋପ ମହାଦେଶରେ ରୋମ୍ ଦେଶ ଅଛି। ସହର ଓ ଦେଶ ପଢିବା। ଦେଶର ମୋର ରହିଲା ଇଟାଲୀ। ଇଟାଲୀର ସହର ହେଲା ରୋମ୍। ତାପରେ ହେଲା ଯୁକ୍ତରାଜ୍ୟ। ଯୁକ୍ତରାଜ୍ୟର ସହର ହେଲା ଇଂଲଣ୍ଡ। ଫ୍ରାନ୍ସ ହେଲା ଦେଶ। ତୁମର ସହର ହେଲା ପ୍ୟାରିସ। ଜର୍ମାନୀ ହେଲା ଦେଶ। ତାହାର ସହର ହେଲା ବର୍ଲିନ। ରୁଷିଆ ହେଲା ଦେଶ। ତାହାର ସହର ହେଲା ମସ୍କୋ। ଜର୍ମାନୀ ହେଲା ଦେଶ। ତାହାର ସହର ହେଲା ଫ୍ରାଙ୍କଫୁର୍ଟ। ପଢିବା ଅଧିବାସୀ ଓ ଜୀବନଯାପନ ପ୍ରଣାଳୀ। ୟୁରୋପ ମହାଦେଶର ଅଧିବାସୀ ମାନେ କେଉଁ ଭାବରେ ଓ କେଉଁଠାରେ ରହନ୍ତି? ସହରରେ। ଜୀବନଯାପନ ପ୍ରଣାଳୀ ହେଉଛି ବିକଶିତ ଓ ଶିଳ୍ପ ସମୃଦ୍ଧ। ବିକଶିତ ତାଙ୍କର ଶିଳ୍ପ ପ୍ରାୟ ଅଧିକ ଲୋକ ତାଙ୍କର ସାକ୍ଷର ଚାଷ କାମ ବେଶୀ ହୋଇନାହିଁ। ବହୁତ ଲୋକ ଶିଳ୍ପ ବାଣିଜ୍ୟ ଖଣି କାର୍ଯ୍ୟ ଶିକ୍ଷା ଚିକିତ୍ସା କ୍ଷେତ୍ରରେ ନିୟୋଜିତ। ଚାଷ କାର୍ଯ୍ୟ ମୁଖ୍ୟତଃ ମେସିନ୍ ସାହାଯ୍ୟରେ କରାଯାଏ। ଅଧିକାଶୀମାନେ ବେଶୀ ଧନୀ ଓ ସମୃଦ୍ଧ। ଅନେକ ଲୋକ ତାଙ୍କର ଚିକିତ୍ସା କାର୍ଯ୍ୟରେ ଏବଂ ଗମନାଗମନ ହେଲା ତାପରେ ଖଣି କାର୍ଯ୍ୟରେ ନିୟୋଜିତ। ତାପରେ ପିଲାମାନେ ଆମେ ଯିବା ବୋଲି ଆଡ଼ ଉପଯୁକ୍ତ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। ତୁମର ରହିଲା ତୁମର ୟୁରୋପ ମହାଦେଶ ଡେସ୍ ଗୋଲାର୍ଦ୍ଧରେ ଅବସ୍ଥିତ। ୟୁରୋପ ମହାଦେଶ ଡେସ୍ ଗୋଲାର୍ଦ୍ଧରେ ଅବସ୍ଥିତ। ଉତ୍ତର ଗୋଲାର୍ଦ୍ଧ। ଭେରି ଗୁଡ୍। ଗୋଲାର୍ଦ୍ଧରେ ଉତ୍ତର ଗୋଲାର୍ଦ୍ଧରେ। ତାପରେ ଖ ନମ୍ବର ଡେସ୍ ନଦୀ ହେଉଛି ୟୁରୋପର ସର୍ବପ୍ରଧାନ ନଦୀ। ଆଉ ଥରେ ୟୁରୋପର ତୃଣଭୂମି ଅଞ୍ଚଳକୁ ଡେସ୍ କୁହାଯାଏ। ଭେରି ଗୁଡ୍ ଭେରି ଗୁଡ୍। ଡେସ୍ ହେଉଛି ୟୁରୋପର ପ୍ରଧାନ ପର୍ବତମାଲା। ଭେରି ଗୁଡ୍। ଆଲ୍ପସ୍ କ୍ଷୁଦ୍ରତମ ଦେଶର ନାମ ହେଉଛି ଭାଟିକାନ ସିଟି। ଭାଟିକାନ ସିଟି ତାପରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦ ସହ ଗାର ଟାଣି ତୃଣଭୂମି। ତୃଣଭୂମି ହଁ ଓକେ ଓକେ ଭେରି ଗୁଡ୍। ତାପରେ ହେଲା ଧଳା ଭାଲୁ ଅଞ୍ଚଳ। ଭେରି ଗୁଡ୍ ଭେରି ଗୁଡ୍। ତାପରେ ପାଇନ ବୃକ୍ଷ ତାଇଗା ଅଞ୍ଚଳ। ଭେରି ଗୁଡ୍ ତାଇଗା ଅଞ୍ଚଳ ଓକେ ଓକେ। ତାପରେ ପ୍ୟାରିସ ମୁଖ୍ୟ ସହର। ଭେରି ଗୁଡ୍ ମୁଖ୍ୟ ସହର। ରାଇନ ମୁଖ୍ୟ ନଦୀ। ଭେରି ଗୁଡ୍। ପ୍ରଶ୍ନ ଗୁଡିକର ଉତ୍ତର ସଂକ୍ଷିପ୍ତରେ ଦିଅ। ତୁନ୍ଦ୍ରାଞ୍ଚଳରେ ଦକ୍ଷିଣରେ ଥିବା ଅଞ୍ଚଳକୁ କଣ କୁହାଯାଏ? ତାଇଗା ଅଞ୍ଚଳ। ତାଇଗା ଅଞ୍ଚଳ ଭେରି ଗୁଡ୍ ତାଇଗା ଅଞ୍ଚଳ। କେଉଁ ଦେଶ ଉଭୟ ଏସିଆ ଓ ୟୁରୋପ ମହାଦେଶରେ ଅବସ୍ଥିତ? ରୁଷିଆ। କ ନମ୍ବର ତାଇଗା ଅଞ୍ଚଳର ଦୁଇଟି ମୁଖ୍ୟ ବନ୍ୟଜନ୍ତୁ ଗୁଡିକର ନାମ ଲେଖ।
মিঙ্ক ধলা কোকি শিয়ালি মিঙ্ক বি হব হেলা ধলা ভালু বি হব তারপরে কেউ পর্বত শ্রেণী এই মহাদেশ কু এশিয়া ঠারু অলগা করুছি ইউরাল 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 ঠিক আছে তারপরে তোমার গৃহ কার্য রহিলা পিলে ইউরোপ মহাদেশর দেশ ও সেগুড়িকর রাজধানীর নাম কি